ସାନ ଭଉଣୀ ଆଜି ମେସ୍ ଯିବ। ସେ କେବେ ବି ମେସ୍ରେ ରହେନି। 10th ପରେ ସେ +2 ଘରୁ ହିଁ ଯିବା ଆସିବା କରିକି କରିଥିଲା। ତ ଯେହେତୁ ସେ ମେସ୍ ଯିବ ତ ଆଜି ବ୍ୟସ୍ତରେ ମା ଆଉ କିଛି ବି ବିଶେଷ କିଛି ରାନ୍ଧିନଥିଲା। ଆଜି ଦ୍ୱିପହରେ ଘରେ ହେଇଥିଲା ଭାତ, ମାଛ ଝୋଳ ଆଉ ଆମ୍ବ ଆଉ ମାଛ ଭଜା। ମୁଁ ତାକୁ କହୁଥିଲି ମନ ଶାନ୍ତି କରିକି ଆଜି ଖାଇଦେ, ମେସ୍ର ଆଉ ଖାଇବାକୁ ମିଳିବନି, ତୋତେ ଆଜି ଆମେ ଘରେ ଫେରୱେଲ୍ ଦେଇଦେବା। ତ ତୁ ମନ ଶାନ୍ତି କରିକି ଯେତେ ପାରୁଛୁ ମାଛ ଭଜା, ମାଛ ଝୋଳ, ଆମ୍ବ ଖାଇଦେ। ମେସ୍ରେ ନନଭେଜ୍ ଦେବେ କିନ୍ତୁ ଘରେ ଖାଇବାର ଯେଉଁ ଶାନ୍ତି ସେଟା ତ ନଥାଏ। ଏଠି ମୁଁ ତାକୁ କହୁଥାଏ ମାନେ ଆଜି ତୋର ଫେରୱେଲ୍ ଆଉ ଆପଣ କିଛି କହିବାକୁ ଚାହୁଁଛନ୍ତି ଏ ସଭାରେ। ସେ କହୁଛି ମା ଦେଖ ତ ଦେଇ କେନକ ହଉଛୁ, ଦେଇ ମୋ ସାଙ୍ଗରେ ଲାଗୁଛୁ। ତାକୁ ସିନା ମୁଁ ଏପଟେ ଖୁସି ହେଇକି କହୁଛି ଆଉ ମୋ ମନ ଭାରି ଦୁଃଖ, କାହିଁକିନା ମୁଁ ଚାହୁଁନଥିଲି ସେ ଏତେ ଦୂର ଯାଉ। ଆଉ ତାର ବାରିପଦା MPCରେ ହେଇଛି ତ ମୁଁ ତାକୁ ଚାହୁଁନଥିଲି ସେ ସେଠି ପଢ଼ୁ, କିନ୍ତୁ ତାର ସେ ଷ୍ଟାର୍ଟିଂରୁ ଚାହୁଁଥିଲା ଯେ ସେ ସେଇଠି ରହିବ। ମୋତେ ଟିକେ ଡର ଲାଗୁଥିଲା କାହିଁକିନା ସେ କେବେ ବି ଘର ଛାଡ଼ିକି ବାହାରେ ରହିନାହିଁ, ରହିପାରିବ ନାହିଁ। ଆଉ ତାର ଖାଇବାରେ ବି ବହୁତ ପ୍ରୋବ୍ଲେମ୍, ଏଟା ଖାଇବନି ସେଟା ଖାଇବନି। ତ ସେଥିପାଇଁ ମୁଁ ଟିକେ ଟେନସନ୍‌ରେ ଥିଲି। ତାପରେ ଆମେ ଆସି ପହଞ୍ଚିଗଲୁ ବାରିପଦା। ଆଉ ବାରିପଦା ତ ଜାଣିଛନ୍ତି ପୁରା ଜଙ୍ଗଲରେ ପରିପୂର୍ଣ୍ଣ। ମୋତେ ପୁରା ଦେଖିକି ଭାରି ଖୁସି ଲାଗିଲା। ଆଉ ମୁଁ ମାନେ ରାସ୍ତା ସାରା ମାନେ ରାସ୍ତାକୁ ଲକ୍ଷ୍ୟ କରି ଚାଲିଛି ବାଟ ସାରା, କେମିତି କ'ଣ କେଉଁଠି ରାସ୍ତା, କାହିଁକିନା କେତେବେଳେ ଦରକାର ପଡ଼ିଲେ ମୁଁ ବି ଗାଡ଼ି ନେଇକି ଆସିପାରିବି ମୋ ସ୍କୁଟି ନେଇକି। ତ ତାପରେ ଆମେ ଆସି 2:30ରୁ ଆମେ ଘରୁ ବାହାରିଲୁଣି। 3:30 ପାଖାପାଖିରେ ଆମେ ଆସି ପହଞ୍ଚିଗଲୁ ବାରିପଦା, 3:30 4ଟା ପାଖାପାଖିରେ। ଆଉ ଏଟା ମାର୍କେଟଟା, ମାନେ କଲେଜକୁ ଯିବା ରାସ୍ତାରେ ମାର୍କେଟଟା ପଡ଼ିବ। ତ ପୁରା କଲେଜ MPC କଲେଜ ସାମ୍ନା ଗଳିରେ ହିଁ ତା ମେସ୍। ତ ଆମେ ଆଗେ ମେସ୍ରୁ ଗଲୁ, ତ ଏଇଟା ହେଉଛି ତା ମେସ୍। ଆଉ ରୁମ୍ ବହୁତ ଭଲ, ଆଉ ପିଲାମାନେ ବି ବହୁତ ଭଲ ଥିଲେ। ଆଉ ଏଠି ସବୁ ତା ଜିନିଷପତ୍ର ଖୋଲା ହେଉଛି, ସେ ଟିକେ ମନ ଦୁଃଖ ଅଛି। ତ ଆମେ 2 ଜଣ ଆଗେ ଗଲୁ ତା ରୁମ୍କୁ, ଆଉ ଏଇଟା ହେଉଛି ତା ରୁମ୍। ଆଉ ତାର ଗୋଟେ 2 ସିଟେଡ୍ ରୁମ୍ ନିଆହେଇଥିଲା, ତ ସିଏ ତ ଆଗେ ଯାଇକି ରହିଗଲା। ଆଉ ଗୋଟେ ପିଲାଟେ ସେ ଆସିନି, ତ କେବେ ଆସିବ, ସିଏ ବି MPCରେ, ବଟ୍ କୋଉ ଅନର୍ସ କେମିତି କ'ଣ ଜଣା ନାହିଁ। ଏଇଟା ତା ଝରକା ଖୋଲିଦେଲେ ରାସ୍ତା। ଆଉ ଏଇଟା ମୁଁ ତା ପାଇଁ ଗୋଟେ ସରପ୍ରାଇଜ୍ ପ୍ୟାକ୍ ନେଇଥିଲି। ମୁଁ କହିଲି ତୁ ମେସ୍ କଲେ ସେଠି ଖୋଲିବୁ, ଘର ପାଖରୁ ତାକୁ ଜମା ବି ଖୋଲିବାକୁ ଦେଇନଥିଲି। ମୁଁ ତୁ ମେସ୍ ପହଞ୍ଚିଲେ ହିଁ ଖୋଲିବୁ। ଆଉ ସେ କାଲିଠୁ ପଚାରୁଛି ଦେଇ କ'ଣ ଅଛି କ'ଣ ଅଛି, ଫାଇନାଲି ସେ ଖୋଲିଲା। ଆଉ ସେ ସବୁ ଯେଉଁ ଜିନିଷ ଖାଇବାକୁ ଭଲ ପାଏ କେବଳ ଏଥିରେ ଲେଜ୍, ଚିପ୍ସ ଆଉ ଏଇଥିରେ ହିଁ ଭର୍ତ୍ତି ଥିଲା, ଆଉ ବିସ୍କିଟ୍ ଥିଲା। କାହିଁକିନା ସେ ଏସବୁ ଜିନିଷ ଖାଇବାକୁ ଭଲ ପାଏ। ମେସ୍ରେ ଖାଇବା ତ ସେଠିକି ଏବେ କିଛି ଦିନ ତାକୁ କଷ୍ଟ ହେବ, ତାପରେ ଆଡ଼ଜଷ୍ଟ କରିନେବ, ଯେମିତି ମୋତେ ବି କଷ୍ଟ ହେଇଥିଲା ପ୍ରଥମେ। ତ ସେ କହିଲା କ'ଣ ପାଇଁ ତୁ ଏତେ ସବୁ ଆଣୁଥିଲୁ, ମୁଁ ଏଠି ଖାଇ ଦେଇଥାନ୍ତି। ହଁ ମୁଁ ଜାଣିନି କି ତୁ କେମିତି କ'ଣ ଖାଇବୁ ନାହିଁ। କହିଲେ ଏଇ ବିସ୍କୁଟ୍ ପରା ମୁଁ ଆଣିଛି। ମୁଁ କହିଲି ହଉ ତୁ ଆଣିଥା, ମୁଁ ଗୋଟେ ତୋ ପାଇଁ ଆଣିଛି। ଆଉ ଏଥିରେ ଥିଲା ଡାର୍କ ଫେଣ୍ଟାସିର 2ଟା ପ୍ୟାକ୍। ମୁଁ କହିଲି ତ ଯେବେ ବି ଖାଇବୁ ରଖିବୁନି, ସରିଗଲେ ତୋ ପାଇଁ ପଠାଯିବ, ସେଥିପାଇଁ ଟେନସନ୍ ନେନା। ଆଉ ଏମିତିରେ ବି ଶନିବାର ରବିବାର ଯଦି ମୁଁ ଟ୍ରାଏ କରିବି ମୋ ଆଡ଼ୁ ଆସିବା ପାଇଁ ଗାଡ଼ି ନେଇକି, ନହେଲେ ଯେମିତି ହେଲେ ବି ତୋ ପାଖକୁ ଆମେ ଆସିବା। ଆଉ ସେ ଖାଲି ଆମ ଆଗରେ ଏମିତି ହସୁଛି, କିନ୍ତୁ ସେ ପୁରା ଆଖି ତାର ପୁରା ଛଳଛଳ ହେଇଗଲାଣି। ତ ଆମେ ତାକୁ ଛାଡ଼ି ଦେଇକି ପଳେଇ ଆସିଲୁ। ମୁଁ, ମା, ବାବା ସମସ୍ତେ କାନ୍ଦୁଥାନ୍ତି। ଆଉ ଏଇଟା ହେଉଛି ତା କଲେଜ। ରହିଲି, ଥ୍ୟାଙ୍କ ୟୁ।